ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଜାକ ଉଡ଼ାଇଲେ ଅଜୟ ଜାଡେଜା। କହିଲେ, ସେ ଜଣେ ଭଲ ଖେଳାଳି, ହେଲେ ଜମା ଭିଡ଼କୁ ନୁହଁ। ନିକଟରେ ଗୁଜରାଟ ଟାଇଟନ୍ସରୁ ମୁମ୍ବାଇ ଇଣ୍ଡିଆନ୍ସକୁ ପ୍ରତ୍ୟାବର୍ତ୍ତନ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଲଗାତାର ଭାବେ ଚର୍ଚ୍ଚାରେ ରହୁଛନ୍ତି। ତାଙ୍କ ଅଧିନାୟକତ୍ୱରେ 2 ବର୍ଷ ଧରି ଗୁଜରାଟ ଜବରଦସ୍ତ ପ୍ରଦର୍ଶନ କରିଥିଲା। ବିଶେଷ କରି ଡେବ୍ୟୁ ସିଜନରେ ଦଳ ଟୁର୍ଣ୍ଣାମେଣ୍ଟରେ ବିଜେତା ହୋଇଥିବା ବେଳେ ଦ୍ୱିତୀୟରେ ଫାଇନାଲରେ ପ୍ରବେଶ କରିଥିଲା। ଏଭଳି ସ୍ଥିତିରେ ହାର୍ଦ୍ଦିକ ଗୁଜରାଟ ଛାଡ଼ିବାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବେ ବିଶ୍ୱକପ୍ ସମୟରେ ଆଫଗାନିସ୍ତାନ ଟିମ୍ର ମେଣ୍ଟର ଥିବା ପୂର୍ବତନ ଭାରତୀୟ କ୍ରିକେଟର ଅଜୟ ଜାଡେଜା ପାଣ୍ଡ୍ୟାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଶ୍ୱକପ୍ 2023ରେ ହାର୍ଦ୍ଦିକ ଭଲ ପ୍ରଦର୍ଶନ କରୁଥିଲେ, ହେଲେ ଆହତ ହେବା କାରଣରୁ ସେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। ଏବେ ଅଜୟ ତାଙ୍କର ଆଘାତକୁ ନେଇ ସମାଲୋଚନା କରିଛନ୍ତି। କହିଛନ୍ତି, ହାର୍ଦ୍ଦିକ ଜଣେ ଭଲ ଖେଳାଳି, ହେଲେ ମଇଦାନରେ ସେ ବହୁତ କମ୍ ନଜର ଆସିଥାନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ପରେ ପାଣ୍ଡ୍ୟା ଭାରତୀୟ ଟିମ୍ର ସୀମିତ ଓଭର ଟିମ୍ର ନେତୃତ୍ୱ ନେଇପାରନ୍ତି ବୋଲି କୁହାଯାଉଛି। କାରଣ ରୋହିତଙ୍କ ଅନୁପସ୍ଥିତିରେ ପାଣ୍ଡ୍ୟା ଟି-20 ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ସେ ଆସନ୍ତା ବର୍ଷ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାର ଆୟୋଜନରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ହେବାର ବହୁତ ସମ୍ଭାବନା ରହିଛି।